ବନ୍ଧା ହେଲେ ଅବସର ପ୍ରାପ୍ତ ଚାଲିଛି। ଆମ ଗାଁ ଆମ ବିକାଶ ଯୋଜନାରେ 1,66,00,000 ଉର୍ଦ୍ଧ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ଅମିୟଚାନ୍ଦ ମଲ୍ଲିକ। ସାମାଜିକ କର୍ମୀ ଗୋବିନ୍ଦ ଓଝା ଜାଲିଆତି ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପରେ କୋର୍ଟର ନିର୍ଦ୍ଦେଶରେ ରଘୁନାଥପୁର ପୋଲିସ ଅମିୟଚାନ୍ଦ ମଲ୍ଲିକଙ୍କୁ ଗିରଫ କରିଥିଲା। ତାଙ୍କ ସହ ପୂର୍ବତନ ଅଫିସର ବିଡିଓ ଏବଂ ଜିଆଇ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ। ଗିରଫ ପରେ ପୋଲିସ ରଘୁନାଥପୁର ଓ ଗ୍ରାମୀଣ କୋର୍ଟରେ ହାଜର କରିଥିଲା ପରେ ତାଙ୍କର ବେଲ୍ ଆବେଦନକୁ ନାକଚ କରାଯାଇଥିଲା। ପରେ ତାଙ୍କୁ ଆଳିପିଙ୍ଗଳ ଜେଲ୍କୁ ପଠାଇ ଦିଆଯାଇଥିଲା। ଜଗତସିଂହପୁରରୁ ଶେଖ ରିୟାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।